ભાગવત વાસુદેવાય નમઃ ભાગવતે વાસુદેવાય નમઃ મદ સદ્વાર સુત ગાયત્રી જટાનંદ બાળ સૂર્ય વૈકુંઠ જીવ ચંદ્રપુરે મોબાઈસ પાવચ ભાગવત જ્ઞાન કળાકુળ વૃષભ જીવ સૂર્ય છાડીલે પરમ ચંદ્ર લાગે મરણાત્મા પૂજા સંસાર ଏଣୁ କୃଷ୍ଣ ସୂର୍ଯ୍ୟ ବଂଶାତ୍ମା ରାମ ଲାଭେ ବ୍ରହ୍ମଣ୍ଡ ଷଣ୍ଢ ଗୋପାଳ ଛାଡ଼ିଯିବା ଦେ ଭକ୍ତ ପ୍ରେତ ପୂଜ୍ୟ ପ୍ରଥମ ପାବଛ ରାକ୍ଷସ ଅନ୍ଧାରାୟଣ ନମସ୍କୃତ ନରୈବ ନରୋତ୍ତମ ଦେବୀ ସରସ୍ୱତୀ ବାସନ୍ତୁ ତୋଦୟ ଅମୃତିରୟତେ ଭୋକ କରନ୍ତି ବା ଚାଳ ପଙ୍ଗୁଲୟତେ ଗିରି ଯଦ୍ଗୁରୁ ପାତମହ ବନ୍ଦେ ପରମାନନ୍ଦ ମାଧବ ନିଗମ କଳ୍ପତ ଗଳିତ ବିବିତ ଫଳ ଶାଖା ଅମୃତ ଦର୍ବ ସଂଯୁତ ପିବତ ଭାଗବତ ରସାମାଳୟ ମହୁରହ ରସିକା ଭବି ଭାବକା ଜମା ନାହନ୍ତି ସ୍ନାମି ବୈକୁଣ୍ଠେ ଯୋଡ଼ିନା ହୃଦୟ ନଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ ବୁଝିଲ ବନ୍ଧୁଗଣ ସମସ୍ତେ ଶ୍ରବଣ କୀର୍ତ୍ତନ କର ଆମର ଭାଗବତ ଆଲୋଚନା କରାହଉଛି ପରମ ବ୍ରହ୍ମ ନିରାକାର ବାବା କହୁଛନ୍ତି ଆଜି ହେଉଛି ଆମର ମେଷ ସଂକ୍ରାନ୍ତିରେ ଧର୍ମ ବିଷୟରେ ଆଲୋଚନା କରାଯାଉଛି। ଆମର ଆଠମଲ୍ଲିକ ପିଲା, ଅନୁଗୋଳ ପିଲା, ଆମର ଢେଙ୍କାନାଳର ଭକ୍ତମାନେ, ଏ ସମସ୍ତେ ଭକ୍ତମାନେ ଆସି ଆମର ବାହାଳ ସାହିରେ ଧର୍ମ ପ୍ରଚାରିତ କରାଯାଉଛି। ଭାଗବତ ଧର୍ମ ଅହିଂସା ଧର୍ମ ଶ୍ରୀ ଗୁରୁ ପରମ ବ୍ରହ୍ମ ବାସୁଦେବାୟ ନମଃ। ଓଂ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମ ହିଁ ଘୋର ଅନ୍ଧକାରେ ସେ ପାଦ ପଦ୍ମନ ମଧ୍ୟେ ଯେ ଓବା ଚିନ୍ତି ଭୋଆନନ୍ଦେ ତାହାଙ୍କ ସଙ୍ଗ ମୋତେ କର ପ୍ରକୃତି ପୂଜନ୍ତି ଅସୁର ହେ ମାୟା ସଂସାର ଉଦ୍ଧାର କଟେ ଏ ସଙ୍ଗ ଯେ ପ୍ରକାର। ଆମର ଭକ୍ତ ବନ୍ଧୁମାନେ ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ, ସମସ୍ତେ ଚେତାଜନ ହୁଅ। ବାଳକର ମନ ସଂସାରେ ଭଜେ ଯେ ବିଷ୍ଣୁ ବୈଷ୍ଣବରେ ପିତା ମାତାକୁ ନାହିଁ ଡରେ ଯେଣୁ ସେ ଅସାଧୁ ଅସୁରେ ପିତା ମାତାଙ୍କୁ ଭୟ କରନ୍ତି ନାହିଁ ବିଷ୍ଣୁ ଭକ୍ତ। ପିତା ହଉଛି ଅସାଧୁ ଅସୁର, ସେ ନାନା ପ୍ରକାର ଦେବତା ପୂଜା କରିବା ଦ୍ୱାରା ବିଷ୍ଣୁ ଭକ୍ତ ତାଙ୍କ ବାକ୍ୟ ବଚନ କର୍ମ ମାନନ୍ତି ନାହିଁ, ଧର୍ମ ବାଦୁଛ ସକଳ ଯିବେ ନାରାୟଣ ବସନ୍ତି ଅନାରୀ କାରଣ ସେ ନାରାୟଣ ଦେହ ସେତେ ବସନ୍ତି ଭାବ ମନ ମୋତେ। ଆମେ ଯଦି ଜୀବ ପଥରେ ନ ଯିବା ତାହେଲେ କେହି ଆମ ଭାରତ ଦେଶ ଜ୍ଞାନ ପାଇପାରିବେ ନାହିଁ। ବୁଝିଲ ବନ୍ଧୁଗଣ, ସମସ୍ତେ ଚେତା କର। ଆଚ୍ଛା ଭୀଷଣ ସମୁଦ୍ର ଲଙ୍ଘନେ ତେମନ୍ତ ଲଙ୍ଘି ତାଙ୍କ ଜ୍ଞାନେ ପ୍ରାଣୀ କି ନୌକା ଯେ ସନେ ତେହ୍ନେ ତୋ ମୁଖ ଶୁଣି ଜ୍ଞାନେ ପଥ ଦୃଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳ ପାଣି। ବୁଝିଲେ ବନ୍ଧୁଗଣ, ପଥ ଦୂଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳ ପାଣି। ଆଜି ଜଳ ପିଇବା ତାହା ପ୍ରଭୁଙ୍କର ନାମ ଭଜନ ଗାୟନ କରିବା ତାହା ଆମ ହୃଦୟରେ ଯଦି ଶ୍ରବଣ କୀର୍ତ୍ତନ ପଚିଲା ଆମ ହୃଦୟରୁ ସବୁ ଅହଙ୍କାର ପାପ ପୁଣ୍ୟ ସବୁ କଟିଯିବ, ଆମର ବୈକୁଣ୍ଠ ସ୍ଥାନ ବୋଲି ଜଣା ପଡିବ। ସମସ୍ତେ ଚେତା କର। ଆଚ୍ଛା ହେମନ୍ତେ ତୋହର ଚରଣ ସେ ବି ଶୁଣିବି ମୁଖ ଜ୍ଞାନ
ଏଣୁ ମୁଁ ବସିଲି ଶରଣ ସ୍ୱକଳା କର୍ମୀଙ୍କ ଚରଣ ଆତ୍ମା ସଂଯୋଗ ପ୍ରିୟର୍ଥେ ସର୍ବଦେହୀଙ୍କୁ ସମଚିତେ ଇନ୍ଦ୍ରିୟ ସୁଖ ପରମାର୍ଥେ ବାହେ ପ୍ରକୃତିକୁ ଯେ ଦତ୍ତେ ଏ ସର୍ବ ଛାଡ଼ି ତ୍ୱର ବଳେ ନ ପୂଜି କର୍ମ କଳା ସୋଳେ କାଳ ପୁରାଇ ଅବହେଳେ ଦ୍ରବ୍ୟ କଳା ପୂଜି ଅସୁରେ ଆମ ପାଖରେ କାଳ ପୁରିଲା କାହିଁକି ଦ୍ରବ୍ୟ କଳା ପୂଜିବା ଦ୍ୱାରା ଆମେ ଯୋଉ ସମସ୍ତେ ଦ୍ରବ୍ୟ କଳା ପୂଜୁଛନ୍ତି ଅନେକ ଜନ୍ମ ତପସ୍ୟା ଫଳରେ ମନୁଷ୍ୟ ଦୁର୍ଲଭ ବୋଲି କେହି ଜାଣିପାରିଲେ ନାହିଁ ଗୁରୁଜନ ମାନେ ଶ୍ରେଷ୍ଠ ବୋଲି ଜାଣିପାରିଲେ ନାହିଁ ଗୃହରେ ପିତାମାତା ଆମର ଶ୍ରେଷ୍ଠ ବୋଲି ଜାଣିପାରିଲେ ନାହିଁ ସ୍ତ୍ରୀମାନଙ୍କର ମା ମାନଙ୍କର ସ୍ୱାମୀ ହେଉଛି ଠାକୁର ଏ ଠାକୁର ଦର୍ଶନ ସ୍ୱାମୀ ଠାକୁର ଦର୍ଶନ ନ କଲା ସିଏ ହେଉଛି ପତିତ ଜନ ପତିତରୁ ଉଦ୍ଧାର ହୋଇପାରିବ ନାହିଁ ସ୍ୱାମୀ ଦର୍ଶନ ନ କଲେ ପତିତରୁ ଉଦ୍ଧାର ହୋଇପାରିବ ନାହିଁ ବୁଝିଲ ବନ୍ଧୁଗଣ ସମସ୍ତେ ତାଙ୍କର ଚେତାର ସମସ୍ତେ ଉଦ୍ୟୋଗ ନାହିଁ କାର୍ଯ୍ୟ ଦେଖିକି ଚରଣେ ରଖ ଦେ ବରାଜ ସ୍ୱକଳା ସାଧୁ ମହାରାଜ ବିଗୁଣ ଦମ୍ଭ ଅହଙ୍କାର ନ ପୂଜି ପାଦେ ସାଧୁଙ୍କର ମନ ପ୍ରକୃତି ନିରନ୍ତରେ ପୂଜେ ଯେ ପଚିଶ ବାହ୍ୟରେ ଆଦି ଅନ୍ତ ମଧ୍ୟ ଥାଇ କେବେ ତୋତେ ନ ଜାଣି ସେ ଭାବ ଜାଣି ମୁଁ ନିଜନେ ଛ ଇନ୍ଦ୍ରି ଖଣ୍ଡନ ବ୍ରାହ୍ମଣେ ବନ୍ଧୁଗଣ ଯେତେ ଆମର ଭକ୍ତ ବନ୍ଧୁ ସମସ୍ତେ ଶ୍ରବଣ କୀର୍ତ୍ତନ କରୁଛ ସମସ୍ତେ ହୃଦୟରେ ଚେତା କର ଆମର ବହୁ ପୂର୍ବ କାଳରୁ ଭାଗବତ ଆଲୋଚନା ହଉଛି ଜୀବ ଅଜୀବ ଅଜୀବ ମଧ୍ୟରେ ଜୀବ ଶ୍ରେଷ୍ଠ ବୋଲି କେହି ଜାଣିପାରୁନାହାନ୍ତି ବୁଝିଲ ବନ୍ଧୁଗଣ ଅଜୀବ ମଧ୍ୟ ଜୀବ ଶ୍ରେଷ୍ଠ ଜୀବନ୍ତ ମଧ୍ୟ ପ୍ରାଣୀ ଗରିଷ୍ଠ ତା ପାଦେ ପୂଜନ୍ତି ମନୁଷ୍ୟ ମନୁଷ୍ୟ ଚେତାକୁ ପୂଜା କରେ ଅଚେତାକୁ ପୂଜା କରେ ନାହିଁ ଆମର ଯେତେ ଗୁରୁଜନ ପାବଛ ଅଛନ୍ତି ସମସ୍ତେ ଅଜୀବ ତୀର୍ଥ ବ୍ରତ କରୁଛନ୍ତି ସମସ୍ତେ ନିଆଁରେ ଘିଅ ପୁରୁଛନ୍ତି କେହି ସତ୍ୟକୁ ଆଶ୍ରୟ ନାହିଁ ସତ୍ୟ ଧର୍ମ କହିବାର ନାହିଁ ଆଜି ଆମ ଦେଶରେ କରୋନା ଯୁଦ୍ଧ ଖାଉଛି ସରକାର ହିସାବ କରୁଛି ଷୋହଳ କଳା ମନ୍ତ୍ର ପଢିବାକୁ କାହାରି ସାହସ ନାହିଁ ଆଚ୍ଛା ରହିଲେ ନିଶ୍ଚଳ ମୌନେ ନ ପୂଜି ଅଗ୍ନିଭୂତ ଶୂନ୍ୟ ଗୋନାଥ ତୋର ନାମ ସ୍ତୁତି ଦେଖି କିରୀଟ ଜଟା ନୀତି ତୋ ପାଦେ ମୋର ଦୃଢ଼ ମତି ଦଶନ୍ଦ୍ରେ ସାଧ୍ୟ ତ ବୁଝନ୍ତି ନିତ୍ୟ ଚିନ୍ତିବେ ତ ଚରଣ ସେ ବି ପୂଜି ଦେବେ ଭିକ୍ଷାନ ତୋ ପୁଣ୍ୟ କଥନ ଶ୍ରବଣ କରିବେ ତୋ ମୁଖରୁ ଜ୍ଞାନ ତୋ ପୁଣ୍ୟ ଶ୍ରବଣ କୀର୍ତ୍ତନ୍ୟ କରିବେ ତୋ ମୁଖରୁ ଜ୍ଞାନ ତୋ ପୁଣ୍ୟ ହେଉଛି ଶ୍ରବଣ କୀର୍ତ୍ତନ୍ୟ ଶ୍ରବଣ କୀର୍ତ୍ତନରେ ସବୁ ପାପ ପୁଣ୍ୟ କଟୁଛି ବୋଲି ଜଣା ନାହିଁ କାହାରି ଆମର ଅଧର୍ମ ମାର୍ଗ ଶ୍ରବଣ କୀର୍ତ୍ତନରେ କଟୁଛି ବୋଲି କେହି ଆଉ ଜାଣିପାରୁନାହାନ୍ତି ସମସ୍ତେ କହୁଛନ୍ତି ଆମେ ତୀର୍ଥ କଲେ ଯାଇକିରି ଆମର ପାପ ପୁଣ୍ୟ ଯିବ ଆରେ ନିଜ କର୍ମ ପାପ କାହାରି ଯିବ ନାହିଁ ନିଜ କର୍ମକୁ କରିବ ନମସ୍କାର ଯାହାର ଉପରେ ନାହିଁ ପ୍ରଭୁ ଅଧିକାର ବୁଝିଲ ବନ୍ଧୁଗଣ ସମସ୍ତେ ଚେତା କର ସମସ୍ତେ ବୁଝିପାର ସମସ୍ତେ ଧର୍ମର ମହିମା ଜାଣିଲେ ଆମ ଦେଶରେ ସତ୍ୟ ବିକାଶ ପ୍ରକାଶ ହବ ଆଚ୍ଛା ଯୋ ପୁଣ୍ୟ କର୍ମେ ଅର୍ଜିତ ତେ ସଡ ଭକ୍ତି ଅନୁମତେ ଯେ ଅବା ସାଧନ୍ତି ଜଗତେ ଦଶ ଶିରେନ୍ଦ୍ରୀଙ୍କୁ ମାରନ୍ତେ ସେ ତତେ ଲଭ ଲଭନ୍ତି ନିଶ୍ଚିନ୍ତେ ଶ୍ଳୋକଳା ବିଷ୍ଣୁ ବିବେକ ଚିନ୍ତେ ତୁ ନାଥ ଅନନ୍ତ ମୂରତି ଶ୍ଳୋକଳା କର୍ମୀ କୁଶ୍ୟ ଜ୍ୟୋତି ପରମ ଜ୍ୟୋତିଙ୍କର ଜ୍ୟୋତି ଜଟା ସୁରେନ୍ଦ୍ର କୀଟ ଚିନ୍ତେ ଅସୁର ସୁତ ଅନୁମତେ ଯେତେ ବୁନିଲି ଭକ୍ତି ମତେ ବୁଝିଲ ବନ୍ଧୁଗଣ ଅସୁର ସୁତ ଅନୁମତେ ଯେତେ ବୁନିଲେ ଭାଗବତେ
ଭାଗବତରେ ପ୍ରହ୍ଲାଦ ହିରଣ ବିଷୟରେ ଯେତେକ ଆଲୋଚନା କରାଗଲା ଆମର ସପ୍ତମ ସ୍କନ୍ଧରେ ସବୁ ପ୍ରକାର ତତ୍ତ୍ୱରେ ବୁଝିବାକୁ ପଡିବ। ପ୍ରହ୍ଲାଦ ହିରଣ କର୍ମ କାଟିଲା, ଲାହି ତାତ ତମେ ତ୍ରିଭୁବନରେ ରାଜା ହୋଇଛ, ଗୋଟେ ଲୋକଙ୍କୁ ଭଣ୍ଡେଇ ଭଣ୍ଡଉଛ, ପଇସା ତଣ୍ଡୁଳ ଆଣୁଛ, ଲୋକଙ୍କୁ ଭଣ୍ଡଉଛ, ପୂଜା ଅର୍ଚ୍ଚା କରୁଛ, ନାନା ପ୍ରକାର ଖଟ ପାଷାଣ ଇତ୍ୟାଦି ତୁମେ ଭୁଲ କରୁଛ। ଇଏ କହିଲା ପ୍ରହ୍ଲାଦ। ଆଚ୍ଛା ଶୁଣି ସନ୍ତୋଷ ନାରାୟଣ ଜାଠାରେ ନାହିଁ କିଛି ଗୁଣ, ସେ ହରି ସ୍ୱଭାବେ ନିର୍ଗୁଣ, ଭକ୍ତଙ୍କୁ କହେ ଆତ୍ମା ଜ୍ଞାନ। ମତେ ଦେଖଇ ଯେ ନୌନେ ସୁରେନ୍ଦ୍ର କୃଷ୍ଣ ଜୋଟା ରାମେ ପରୀକ୍ଷା ଦେଲେ, ମତେ ଦେଖଇ ଯେ ନୟନେ ସୁରେନ୍ଦ୍ର କୃଷ୍ଣ ଜୋଟା ରାମେ। ରାମ ହଉଛି ଜୋଟା, ପଞ୍ଚଭୂତ ଆତ୍ମା, ଦେହ ହଉଛି ସମସ୍ତଙ୍କର ଗୋଟେ, ତାଙ୍କ ମସ୍ତକ ବୟସରେ ପଞ୍ଚଭୂତରୁ ଆତ୍ମା ଜାତ ହେଲା ଶ୍ରୀଜଟା। ସିଏ ହେଲେ ରାମଚନ୍ଦ୍ର, ସିଏ ବର୍ଣ୍ଣରେ ବାସ କଲେ, ବର୍ଣ୍ଣ କହିଲେ ଜଙ୍ଗଲ ନୁହେଁ, ଆରେ ପାଞ୍ଚ ବର୍ଣ୍ଣ ଭିତରେ ରାମଚନ୍ଦ୍ର ରହିଲେ, ବୁଝିଲ, ସନ୍ନ୍ୟାସ ବର୍ଣ୍ଣରେ। ଆଚ୍ଛା ମତେ ଯେ ଦେଖଇ ନୟନେ ସୁରେନ୍ଦ୍ର କୀଟ ଜଟା ରାମେ, ତାର କି ତପ ପ୍ରୟୋଜନେ, ମୁଁ ତ ପେରାବଣଙ୍କୁ ଜିନେ। ଏ ଘେନିଛନ୍ତି ଜ୍ଞାନୀ ଯେତେ ଦୋଷ ସିରେନ୍ଦ୍ରୀ ମୁଁ ମାରନ୍ତେ, ଭାବେ ଭଜନ୍ତି ପ୍ରାଣୀ ମୋତେ, ପରୀକ୍ଷା ବୁଝି ମୋର ଭକ୍ତେ। ବୁଝନ୍ତି ପ୍ରାଣୀ ମୋତେ, ପରୀକ୍ଷା ବୁଝି ମୋର ଭକ୍ତେ, ବୁଝିଲ ବନ୍ଧୁଗଣ। ପରୀକ୍ଷା ଯୋଉ ସାଧୁ ଜନକୁ ଆମେ ଗୁରୁ କରିବା, ତାଙ୍କର ପରୀକ୍ଷା ନବା, କେତେ ବିଷୟ ଘଟିଛି, କେତେ ଇନ୍ଦ୍ରିୟ ଘଟିଛି। ଆଉ ପ୍ରଥମ ଇନ୍ଦ୍ରିୟ ଯଦି ହେଲା ମାଗିବାଟା ହେଲା ପ୍ରଥମ ଇନ୍ଦ୍ରିୟ, ସେ ଯେ ପ୍ରଥମ ଇନ୍ଦ୍ରିୟ କାଟି ନ ପାରିଥିବ, ତାଙ୍କୁ ଆମେ ଗୁରୁ କରିବା, ତାକୁ ମୂଲ୍ୟ କଣ ହେଲା? ଆମେ ନର୍ତ୍ତକୁ ନିଜେ ଯିବା, ଗୁରୁ ଚିହ୍ନି କର, ଗୁରୁ ଚିହ୍ନି ଗୁରୁ କର। ଆମର ଯୋଉ ପୂର୍ବରୁ ଯୋଉ ଗୁରୁଟାକୁ କରିଦେଇଛି ବିପ୍ର ଗୁରୁକୁ, ସୂତା ବସ୍ତ ଗୋଟେ ଲଗେଇ, ବୁଝିଲ ତ, ଏଇ ଯୋଉ ସୂତା ପୁଇତା ଲଗେଇଲେ ଆଉ କେହି ଆଉ ଜାଣିପାରିଲେନି, କହିଲେ ଏଇ ଜଣକ ଗୁରୁ କେରେ, ସେ ତ ତାର ବିଷୟ ଇନ୍ଦ୍ରିୟ ସବୁ ପ୍ରକାର ସମ୍ପୂର୍ଣ୍ଣ ପୁରୀ ଅଛି, ସେ ତ କିଛି ଜାଣିଲା ନାହିଁ, ଭକ୍ତମାନଙ୍କୁ ଜୀବହତ୍ୟା ବି କଟେଇଲା ନାହିଁ। ଯଦି ସେଇ ଗୁରୁକୁ ଆମେ ଯଦି ଗୁରୁ କରିବା, ଚିହ୍ନି ପାରିବା ନାହିଁ, ସମସ୍ତେ ଅନ୍ଧକାର ହବା, ଆମର କାହାରି ଆଖି ରହିବ ନାହିଁ। ଚିତା ପଇତା କଣ୍ଠି ମାଳ ଲଗାଇ ସାରା ଦେଶଟାକୁ ଦେଲେ ଆଖି ଫୁଟେଇ, ଜୀବ ଜୀବ କହିଲେ ଅଜୀବେ ପୂଜା କଲେ, ବୁଝିଲ ବନ୍ଧୁଗଣ, ଜୀବ ଶ୍ରେଷ୍ଠ କହିଲେ ଅଜୀବେ ପୂଜା କଲେ। ତେଣୁ ଆମେ ଯେତେ ଆମ ଦେଶ ସମସ୍ତେ ଅଜୀବ ପୂଜା କଲେ, କେହି ଜୀବ ବିଷୟରେ ଜାଣିଲେ ନାହିଁ। ଆଚ୍ଛା ଭାବେ ଭଜନ୍ତି ପ୍ରାଣୀ ମୋତେ, ପରୀକ୍ଷା ବୁଝି ମୋର ଭକ୍ତେ, ଯେ ପ୍ରୀତି ନ କରଇ ମୋତେ, କବଚ ମଣି ମୁଁ ନ ଦିଅନ୍ତେ, ମୁଁ ତାକୁ ଦୁର୍ଲଭ ଜଗତେ, ଲକ୍ଷଣେ ନ ପାଇ ସେ ଦତେ, ଏବଂ ତ ମହିମା ଯାହାର ପରୀକ୍ଷା ଦିଏ କଳା ସ୍ଥଳ। ଆମେ ଜାଣିଲେ ଏଇ ପ୍ରକାର ମହିମା ଯାହା ପାଖରେ ଅଛି, ସେ ପରୀକ୍ଷା ଷୋହଳ କଳ ପରୀକ୍ଷା ଦବ। ଯିଏ ଷୋହଳ କଳା ପରୀକ୍ଷା ନ ଦେଇପାରିଲା, ଏକ କଳା ପରୀକ୍ଷା ବି ନ ଦେଇପାରିଲା, ସିଏ ଯଦି ବିଶ୍ୱ ଇନ୍ଦ୍ରିୟରେ ଘାରି ହେଇ ସେ ଯଦି ଏକ ଇନ୍ଦ୍ରିୟ ନ କାଟିଛି, ତାହେଲେ ସେ ଗୁରୁଜନ କିମ୍ବା ଭକ୍ତଜନ ହେଇପାରିବ ନାହିଁ। ଅସାଧୁ ମୁଖରୁ ଆମେ ଜ୍ଞାନ ଶୁଣିବା ଦ୍ୱାରା ଆମ ଦେଶ ଅନ୍ଧକାର ହେଲା, ସମସ୍ତେ ଜୀବ ଅଜୀବ ଜାଣିପାରିଲେ ନାହିଁ, ଅଜୀବ ମଧ୍ୟ ଜୀବ ଶ୍ରେଷ୍ଠ, ଜୀବ ଶ୍ରେଷ୍ଠ। ଆଚ୍ଛା ଦେବ ମାନବେ ଓ ଗୋଚର କଳାଏ ନଦିଏ ଅସୁର, ସେ ପ୍ରହ୍ଲାଦ ପାଦ ଗତେ ଅହଂକାର କଳା ପରଖିତେ, ନମଇ ବିଷ୍ଣୁ ଜଗନ୍ନାଥେ ଶ୍ରୀରାମ ଦୋସନ୍ଦ୍ରି ଛେଦନ୍ତେ, ଯେ ପୁର ରୋଗା ନର ରାଣେ ପୂଜେ ସେ ସାଧୁ ଚରଣେ।
ভক্তি যোগ ভাবি মনে পছিলাম মুকুন্দ ভুবনে। বুঝিল বাবু? বুঝিল গোবিন্দ বাবু? যাহা মোর বুঝা আছে, পছিলা মুকুন্দ ভুবনে, পরীক্ষা বুঝি ভক্ত মানে পছিলে মুকুন্দ ভুবনে। কুঞ্জ ভুবন কহিলে কুঞ্জবর্ণ, কুঞ্জবর্ণ কহিলে সমস্তক মস্তকর কেশ, কেহি নন্দা নাই, সমস্ত কেশ রকি কুঞ্জবন সজাড়িলে বিষ্ণু। এই কুঞ্জবর্ণরে, এই কুঞ্জবনরে সবুবেলে রাহাস করন্তি, এই কুঞ্জবনরে সবুবেলে রাহাস করন্তি। বুঝিল বন্ধুগণ? বুঝিল ভক্তগণ? আমি যদি জীব জীবন না জাণিপারিবা তাহলে আম দেশ সবুদিন অজ্ঞানরে পড়িব, জ্ঞান পাইবে নাহিঁ। অজীব ছাড়ি জীব পথকু আমি যিবা। আচ্ছা, অঠর পিঢ়া বাধুতা যে কর্ম সংসারে উদ্ভূত, দশন্ধ্রি জেনে নারায়ণে পুরুষতম দ্বারু ব্রহ্মে, পূজিতা দৈতে চরণ তা মুখ ভক্ত শুনে জ্ঞান। বন্ধুগণ, বুঝিল সমস্তে চেতাবনী কর, পুরুষতম কহিলে মনুষ্য হচ্ছে পুরুষতম। আই যে কাঠটাকু আমি জগন্নাথ করিছি পুরুষতম সেটা নুহে, শ্রীক্ষেত্র, শ্রীক্ষেত্র আম শরীর হচ্ছে শ্রীক্ষেত্র, আম বাপা হচ্ছে জগন্নাথ, আম বাপা সৃষ্টি করিছি মা লক্ষ্মী, মা হচ্ছে লক্ষ্মী, মা বাপা এ সৃষ্টির কর্তা, যেতে জীব জন্ম হয়েছি সমস্তে মা বাপাঙ্কর সন্তান। খাদ্য বিষ্ণু দেইছি, সর্ব জীব ঘটরে বিষ্ণু ভাগ ভাগ হয়ে রয়েছি। বুঝিল বন্ধুগণ? সমস্তে চেতা কর, অচেতা হো না, অচেতা করি আম দেশকে অজ্ঞান করিদেলে এই যেতে সাধু সন্ন্যাস বাবাজী বাষ্টম অছন্তি, কাহারি হৃদয়ে সত জ্ঞান রহিলা নাই। বাবাজী মানে বেশি লুণ্ঠন কলে। আচ্ছা, এঠারে এক পিঢ় পূর্ণ বাকি সতর পিঢ় শুণ, বিতলা তল উরু ভাগে ষষ্ঠম বাব ছর যোগে, অতি দরিদ্র গ্রহ নাশে সপরে পদোষ্টাদশে, এমন্ত দুঃখে দুঃখ চাহি যে ও বা চিত্তে দইয়া বহি, মনি পোষণ করে নিত্যে তণ্ডুলা দিধন সে নিয়ন্তে। সাধু চিনিল, মনি পোষন্তি নিত্যে তণ্ডুলা দিধন সে নিয়ন্তে, যে সহল কলা কর্মী ভগবান পুরুষ নর নারায়ণ সে কাহারো ধন নেওয়া পাই লুণ্ঠন করন্তি নাহিঁ, কাহাকু পয়সা চাউল মাগন্তি নাহিঁ। যৌ ভক্ত সুভক্ত নর পূর্বর পুণ্য যা পাখে থাকে কিন্তু সে অন্ন জল তাঙ্কু খাইয়া পাই ইচ্ছা করে, অন্ন জল তাঙ্কু জাতি দিয়ন্তি, সে কোঠকর বা ধর্মশালার রহন্তি, এই প্রকার সাধুর লক্ষণ। বুঝিল ভক্ত বন্ধুগণ? সমস্ত চেতা কর, সমস্ত বুঝিপার, তুমি বুঝিলে, তুমি বুঝিলে বুঝাইব লোকঙ্কু। আচ্ছা, থাই তাহার অগ্রতে দ্বারে মো গুরু ও বধুতে, ব্রাহ্মণ মুখে মো আহার খোই দেব যে ভক্ত মোর, বিপদ খণ্ডই তাহার দরিদ্রে পচিলে সাংখ্যর, এবং তে ব্রাহ্মণ বঞ্চিব মোর সংখ্যারে পশিব, যদ্যপি বিপদ পাড়িব অন্য ভাব হইজিব, তেবে বঞ্চিব বৈশ্য হতে দেবে পশিব সাংখ্যে ভক্তে, ধর্মর বাপা মোতে নন্দ পচীণ খণ্ডই বিপদ, দুর্জন বিপ্রণ পচীণ তেণু পড়ই বিপদেণ। বুঝিল ভক্ত বন্ধু? দুর্জন বিপ্রণ পচীণ তেণু পড়ই বিপদেণ। সন্তোষ বাবু, তুমি চেষ্টা করিছিলি বুঝা লোকঙ্কু বুঝাইব, তুমি জানো যে দুর্জন বিপ্র
ଚାରି ଯୁଗରେ କୁପଣ୍ଡିତ କୁପଣ୍ଡିତ ହେବା ଦ୍ଵାରା ସେ କେବେ କେବେ ସେମାନେ ଜ୍ଞାନ ତତ୍ତ୍ୱ କାହାକୁ ଦେଇପାରିଲେ ନାହିଁ କିମ୍ବା ନିଜେ ବୁଝିପାରିଲେ ନାହିଁ। ଲୋକଙ୍କୁ ଭଣ୍ଡ ଜ୍ଞାନ କହି ଲୋକଙ୍କୁ ନାନା ପ୍ରକାର ଚାଟୁବାକ୍ୟ କହି ନାନା ତୀର୍ଥ ବ୍ରତ ଅଜୀବ ପୂଜା କରିବା ଦ୍ଵାରା ସମସ୍ତେ ଚକ୍ଷୁ ଫୁଟିଗଲା, କେହି ଜାଣିପାରିଲେ ନାହିଁ। ଆଚ୍ଛା ତା ପାପ ଧନ ଅଗ୍ନି ଖାଇ ଘୃତାଦି ଖାଇ ତୋଷ ନୋହି ନିଜ ସ୍ୱଭାବେ ସଡ଼ର ସେ ପଟାମି ଚାରା ଗୋପିତା ସେ। ପ୍ରଭୁ ଯେତେବେଳେ ଭ୍ରମଣ କରେ ଖଟା ମିଠା ଘରର ବାସୀ ଅନ୍ନ ଯାହା ଦେଲେ ସେ ସନ୍ତୋଷରେ ଭୋଜନ କରନ୍ତି, ବୁଝିଲ। ଆଉ ଆଶ୍ରମ କରି କ୍ଷୀରି ପୁରୀ ଖେଚିଡି କରିକିରି ପ୍ରଭୁଙ୍କର ଭୋଗ ନୁହଁ ସେଟା। ଚେତା କର, ଏ ଯେତେ ବାବାଜୀ ଅଛନ୍ତି ଏ ସମସ୍ତେ ହନୁ ପୂଜା କରି ଅଜୀବ ହନୁ ଯେତେ ଭୋଗ ଆସୁଛି ସମସ୍ତେ ଆନନ୍ଦରେ ଖୁସି କରିକିରି ଖାଉଛନ୍ତି, ବୁଝିଲା। ତାଙ୍କଠିକି ସବୁ ଜିନିଷ ଆସୁଛି, ହନୁ ଖାଇବ ବୋଲି ଦଉଛନ୍ତି, କିନ୍ତୁ ହନୁ କେବେ ଖାଏ ନାହିଁ, ବୁଝିପାରୁଛ। ହନୁ ଖାଏ ନାହିଁ। ଏ ଯୋଉ ବାବାଜୀ ମାନେ ଗୋଷ୍ଠୀ କରି ଭୋଲ ସନ୍ତୋଷରେ ଖାଦ୍ୟ କରୁଛନ୍ତି, ଚେତା କର। ଆମର ବନ୍ଧୁଗଣ ସମସ୍ତେ ବୁଝ, ବାବାଜୀ ମାନଙ୍କୁ ତତ୍ତ୍ୱ ଜ୍ଞାନ ପଚାର କେତେ ବିଷୟ ଏମିତି କାଟିଛ। ଆଚ୍ଛା ନିଜ ସ୍ୱଭାବେ ସରର ସେ ଖଟା ମିଠା ରାଗ ପିତା ସେ ଭ୍ରମ ଇ ନାନା ପୁର ଦେଶେ ଋଣୀ ଅଗଣାଦି ପାଇଁ ସେ ବେତନ ପୁରେ ସେ ଭୂତର ବଳେ ଖାଏ ସମ୍ପଦ ଘର ବିନା ବରଣେ ପର ଦ୍ୱାରେ ଯାଇ ନ ଖାଏ ଦ୍ରବ୍ୟଦାରେ। ବୁଝିଲ ବନ୍ଧୁଗଣ, ବିନା ବରଣେ ପର ଦ୍ୱାରେ ଯାଇ ନ ଖାଏ ଦ୍ରବ୍ୟଦାରେ। ଆରେ ବିନା ବରଣରେ ଯାଆନ୍ତି ନାହିଁ। ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲା, ଯେତେବେଳେ ବରଣ ହେଇନଥିଲା, ପାର୍ବତୀ ବାହାରିଲେ ଯଜ୍ଞଙ୍କୁ, ସେଠି ଶିବ ବନ୍ଦ କଲେ, କହିଲେ ଆମେ ତ ବରଣ ନାହିଁ, ବିନା ବରଣରେ କୋଉଠିକି ଯିବା କଥା ନୁହଁ, ତମେ ଯଦି ବରଣ ନ ହେଇକିରି ବାହାରିଛ କୌଣସି ପ୍ରମାଦ ପଡ଼ିବ, ବୁଝିଲ। ସେଥିପାଇଁ ବୁଝିଲ ପିଲାମାନେ ସମସ୍ତେ ବୁଝ, ସେତେବେଳେ ସମୟରେ ଯେତେବେଳେ ପାର୍ବତୀ ଶିବ କଥା ନ ମାନି କଲେ ଭାରି, ସେତେବେଳେ ଯଜ୍ଞରେ ପାର୍ବତୀ ଘାସ ଦେଲେ, ନିନ୍ଦା ଶୋଇପାରିଲେନି ବୋଲେ ସମସ୍ତଙ୍କର ବନ୍ଧୁ ବାନ୍ଧବ ସମସ୍ତେ ଆସିଛନ୍ତି, ନିଜର ନିଜର ସ୍ୱାମୀ ସମସ୍ତେ ଆସିଛନ୍ତି, କିନ୍ତୁ ମୋ ସ୍ୱାମୀ ନାହିଁ, ସେଥିପାଇଁ ପାର୍ବତୀ ନିଆଁରେ ଘାସ ଦେଇଦେଲେ। ସେଥିପାଇଁ ବିନା ବରଣେ କୋଉଠିକି ମଠ ଆଶ୍ରମ ଯେତେ ଅଛି ତୀର୍ଥ ସେଠି ସେଥିପାଇଁ ଯାଆନ୍ତି ନାହିଁ। ଯିଏ ଯାଇଛି ସେ ତାଙ୍କରୁ ଅନ୍ନ ଜଳ କିଛି ଖାଆନ୍ତି ନାହିଁ, ବୁଝିପାରୁଛ। ଆଚ୍ଛା ଇନ୍ଦ୍ରି ନ ଜିଣ ସେହି ଭୂତଗ୍ନି ଓ ସାଧୁ ଓ ଦେହି ପୁଣି ଯେ କେତେ ମଧ୍ୟ ନେଇ ଅଧର୍ମ ମୁକ୍ତ ନହେ ମାଳି ବି ପ୍ରଭଣ୍ଡ ତପିଏ ମୁଦାର ପୁଜି କକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ କରଣୀ ମଧ୍ୟ ଅବତରି ଯୁଗ ସାରଣାରେ ମାୟା ସଂସାରୁ ଜନ୍ତି ତରି ଅନ୍ତରିକ୍ଷ ଯେ ଭଗବାନ ଛବିଂଶ ଭାଗେ ଗୁରୁ ଜ୍ଞାନ ଏ ଘେନି ଗୁରୁ ଭଗବାନ ଛବିଂଶ ଭାଗେ ଦୀକ୍ଷା ଜ୍ଞାନ। ବୁଝିଲ ପିଲାମାନେ, ଏ ଘେନି ଗୁରୁ ଭଗବାନ ଛବିଂଶ ଭାଗେ ଗୁରୁ ଜ୍ଞାନ, ଛବିଶ ଗୁରୁର ଉପଦେଶ, ଯୋଉ ଗୁରୁ ଶିକ୍ଷା କରିଛି ତାହାରି କର୍ମରେ ଚଳୁଛି ଆମେ ଜାଣିବା ଯେ ଏ ହଉଛି ଗୁରୁ। ଆରେ ଛବିଂଶ ଭାଗେ ଗୁରୁ ଜ୍ଞାନ ଯାହାର ନାହିଁ ସେ ଗୁରୁ ହେଇପାରିବ ନାହିଁ, ଆମେ ଜାଣିବା ତାଙ୍କ ପାଖରେ ବିଷୟ ଇନ୍ଦ୍ରିୟ ଅଛି। ସେ ଠକି ଖାଇବା ନାଗି ଗୋଟେ ଆଶ୍ରମ କରିଛି, ଗୋଟେ ମୂର୍ତ୍ତିଟେ କରିଛି, ଜାଣିଲେ ସମସ୍ତେ ଚେତା କର। ତମେ ସେଇ ବାବା ଦେଖି ଗୁରୁ କରିବା ପାଇଁ ଇଚ୍ଛା କର ନାହିଁ, ଯେ ଗୁରୁ ଜନ୍ମ ବୋଲି ଭାବ ନାହିଁ,
ସେ ପୃଥିବୀ ଲୁଣ୍ଠନ କରୁଛନ୍ତି, ଖଣ୍ଡଉଛନ୍ତି, ବୁଝିଲା? ଆଚ୍ଛା, ସେ ନୁହେଁ ମନୁଷ୍ୟ ସମାନ, ଅବଧୂତ ମୋ ଗୁରୁ ଜ୍ଞାନ, ଏହି ପରୀକ୍ଷା ଦିଏ ଯେହି ସାକ୍ଷାତ ଭଗବାନ, ସେହି ନିରାକାର ଏ ସ୍ୱରୂପିଣୀ ଈଶ୍ୱର ସାକ୍ଷାତ ଏ ଲକ୍ଷ୍ମୀ, ଏ କଥା ବୁଝି ଗୁରୁ ପାଦେ ଆଶ୍ରା କରିବ ପୁମାରେ, ବୁଝିଲା? ଏଇ କଥା ବୁଝି ଆଶ୍ରା କରିବ ଗୁରୁଙ୍କ ପ୍ରମାଦରେ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିତ୍ୟ ନିର୍ଗୁଣ ଜ୍ଞାନରତ, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି। କଣ କହୁଛ ଆମର ବାବୁ? କପଟ ଦୂରେ ତେଜି। ଚମକଳା ଅବଧୂତ ପୁରୁଷ ସ୍ତ୍ରୀ ଉଭୟ ପୃଥିବୀ ଗୁରୁ ଭଗବାନ ମୂର୍ତ୍ତି, ଓ ତମ ଗୁରୁ ଆଶ୍ରା କରି ଗୁରୁ ବଚନ ଶିରେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମା ଜ୍ଞାନେ ରତ, ସମଦର ସେ ନିଷ୍ଠାପର କପ କଷଣ ସହେର କଳା ପରିମାଣୀ, ଏଣୁ ଯେ ଯେତେ ଭାବେ ଭଜେ ହରି ତା ହୃଦୟ ନ ତେଜେ। ଭକ୍ତମାନେ ବନ୍ଧୁଗଣ ଯେତେ ବସିଛ, ଉତ୍ତମ ଲକ୍ଷଣ ତା ଜାଣେ ଭକ୍ତ ବିଷ୍ଣୁ କଳା ପରିମାଣୀ। କଳା ଯଦି ଆମ ଦେହରେ ଯଦି ଆମେ ଉତ୍ପନ୍ନ କରିପାରିଲେ, କଳା କହିଲେ ହାଣ୍ଡି କଳା ସାଇ କଳା ନ ଦେବା, ଏ ଶାସ୍ତ୍ରକଳା ଯେ ଉତ୍ପନ୍ନ କରିପାରିବ, ସେ ହେଉଛି ଶ୍ରେଷ୍ଠ ଲୋକ। ଆଚ୍ଛା, ହରି ଚରଣ ସେବା ରତେ ବୈରାଗ୍ୟ ନିଶ୍ଚଳ ଭକତେ, ଏବେ ନେ ଆତ୍ମା ଭେଟ ନାହିଁ ଯେଣୁ ସାଧୁ ଦେହ ସଙ୍ଗ ନହେ। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ଯୋଗୀନ୍ଦ୍ର ଗଣେଶ ସେବା କଲେ ସେ ରତି ଲଭେ ଆତ୍ମା ତୁଲେ, କଳା ଧର୍ମେ ଯେ ବହେ ଦୀକ୍ଷା ଏ ବିଷ୍ଣୁ ପ୍ରାଣ ହେ ଉରକ୍ଷା। କଳା ଧର୍ମରେ ଯିଏ ଦୀକ୍ଷା ବହିବ ବିଷ୍ଣୁ ପ୍ରାଣ ରକ୍ଷା ହବ। ବିଷ୍ଣୁ ପ୍ରାଣ କହିଲେ କେଶବ, ମସ୍ତକ ଦେଶରେ ଯୋଉ କେଶବ ଅଛି ସେଇ କେଶବ ରକ୍ଷା ହେଲେ ବିଷ୍ଣୁ ପ୍ରାଣ ରକ୍ଷା ହବ। ଆ ଏ ଢୋଲ ବାଦ୍ୟରେ ନାହିଁ ରେ ବା, ଏ ଯେତେ ନାନା ପ୍ରକାର ପୂଜା କରୁଛନ୍ତି ଏଠି ପ୍ରଭୁଙ୍କର ସ୍ଥାନ ନାହିଁ, ଏହା ହଉଛି କଳିର ସ୍ଥାନ। ଯେବେ ଗୋବିନ୍ଦ ପ୍ରିୟ ମୋତେ ମୁଁ ସମେ ଦେଖେ ସର୍ବଭୂତେ, ହେ ବିଷ୍ଣୁ ଚକ୍ର ସୁଦର୍ଶନ କ୍ଷତ୍ରି ମୁଁ ଶୁଣେ ତୋ ବଚନ। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର।